କହିବି ଆଉ ପ୍ରଭୁ ମତେ ଦୟା କରନ୍ତୁ। କେତେ କେତେ ଦିନର କଥା ଯେ ଆମର ଗୋଟେ ପିଲା ହସ୍ପିଟାଲରେ ଆଡମିଟ ହେଇଥିଲା। ଆଉ ସେ ହସ୍ପିଟାଲର ଯିଏ କର୍ତ୍ତୃପକ୍ଷ ଥିଲେ, ମୁଁ ତାଙ୍କୁ ଦିନେ ଫୋନ କଲି ଯେ ଆମେ ଟିକେ ତମ ପାଖକୁ ଆସିବାକୁ ଚାହୁଁଛୁ। ଆଉ ସେ ମତେ କହିଲେ କି ଯେ ଆମେ ହସ୍ପିଟାଲରେ ଅଛୁ, ଆମର ଗୋଟେ ପିଲା ବହୁତ ସିରିୟସ ଅଛି, ଆଉ ତମେ ହସ୍ପିଟାଲକୁ ସିଧା ଆସ। ଆଉ ଆମ ଘରଠୁ ସେଟା ଗୋଟେ ଖ୍ରୀଷ୍ଟିଆନ ହସ୍ପିଟାଲ ଥିଲା, ଗୋଟେ ରୋମାନ କ୍ୟାଥୋଲିକ ହସ୍ପିଟାଲ, ସେଣ୍ଟ ମେରୀ ହସ୍ପିଟାଲ। ଆଉ ମୁଁ ଆଉ ମୋର ସ୍ୱାମୀ ଆମ ଘରୁ ବାହାରିଲୁ। ଆଉ ମୁଁ କହିଲି ଲାଇଟ ତ ପଳେଇ ଯିବ, ରାସ୍ତାରେ ଲାଇଟ ନଥିବ, ତେଣୁ ଆମେ ଦି ଜଣ ଦିଟା ଟର୍ଚ ନେଇକି ବାହାରିଲୁ। ଆଉ ଯେମିତି ଆମେ ଘରୁ ବାହାରିଛୁ ପୁରା ଅନ୍ଧକାର ହେଇଗଲା। ଆଉ ମୁଁ ୟାଙ୍କୁ କହିଲି ଯେ କିଛି ଗୋଟେ ଭଲ ହଉନାହିଁ ଭଳି ମତେ ଲାଗୁଛି। ଆମେ ଗଲୁ, ଆଉ ସେ ହସ୍ପିଟାଲକୁ ଆମେ ଗଲୁ, ଆଉ ସେଇଠି ଆମେ ସେ ପିଲାଟିକୁ ଯୋଉ ରୁମରେ ରଖାଯାଇଥିଲା ସେଇଠିକୁ ଆମେ ଗଲୁ। ସେଇଠି ତାର ୱାର୍ଡେନ ମାନେ ଥିଲେ, ତାର ରିଲେଟିଭସ ଥିଲେ, ଆଉ ସେ ୱାର୍ଡରେ ଆଉ କିଏ କିଏ ମଧ୍ୟ ପେସେଣ୍ଟ ଥିଲେ। ଆଉ ଯେତେବେଳେ ଆମେ ସେଇଠିକୁ ଗଲୁ, ଆମେ ଦେଖିଲୁ ଯେ 12 ବର୍ଷର ପିଲାଟିଏ 3 ଦିନ ହେଲା କଥା କହୁନାହିଁ, କିଛି ଖାଉନାହିଁ। ଅନେକ ଗୁଡେ ସିରିଞ୍ଜ ତା ପାଖରେ ପଡିଛି, ଯୋଉଟା କି ସେମାନେ ତାକୁ ଇଞ୍ଜେକ୍ସନ ଦେବା ପାଇଁ ଚାହୁଁଛନ୍ତି। ଇଞ୍ଜେକ୍ସନ ତାରକୁ କିଛି ଯାଉନାହିଁ, ତା ଦେହରେ ସବୁ ବଙ୍କା ହେଇଯାଉଛି, ସେ ପ୍ରକାର ଅବସ୍ଥା। ଆଉ ପ୍ରଭୁଙ୍କର ଗୌରବ ହେତୁ ମୁଁ ଖାଲି କହିବାକୁ ଚାହୁଁଛି, ପ୍ରଭୁ ଗୌରବ ନିଅନ୍ତୁ। ଆଉ ମୁଁ ତାକୁ ଟିକେ ଛୁଇଁଲି, ଆଉ ଯେତେବେଳେ ମୁଁ ଛୁଇଁଲି ତାକୁ, ସେ ଖାଲି ଡେଇଁଲା, ଏତେ ଜୋରରେ ଡେଇଁଲା। ତାପରେ ମୁଁ ଜାଣିଲି ଯେ ଇଏ ପିଲା ମଧ୍ୟରେ କିଛି ମନ୍ଦ ଆତ୍ମା କେ ଜଣେ ରହିଛି, ଆଉ ଯୋଉଥିପାଇଁ ସେ ଏତେ ଡେଉଁଛି। ମୋ ସାଙ୍ଗରେ ମୋର ହଜବେଣ୍ଡ ଥିଲେ, ଆଉ ସେଠି ଯୋଉମାନେ ଥିଲେ ତାର ୱାର୍ଡେନ, ତାର ଅନ୍ୟାନ୍ୟ ମାନେ, ସେମାନେ ବି ବିଶ୍ୱାସୀ ଥିଲେ। ଆଉ ମୁଁ ସେଠୁ ସେମାନଙ୍କୁ କହିଲି ୟା ପାଇଁ କିଛି କରିବାର ଆବଶ୍ୟକତା ନାହିଁ, ତାର ମେଡିକାଲ ଟ୍ରିଟମେଣ୍ଟ ଦରକାର ନାହିଁ, ୟାକୁ ଆମକୁ ପ୍ରଭୁଙ୍କ ପାଖକୁ ନେବାର ଆବଶ୍ୟକତା ରହିଛି। ଆଉ ସେଠି ମୁଁ କହିଲି ଚାଲ ଆମେ ପ୍ରାର୍ଥନା କରିବା। ଆଉ ଆମେ ପ୍ରାର୍ଥନା କରିବାର ଆରମ୍ଭ କଲୁ ହସ୍ପିଟାଲରେ। ଆଉ ଯେତେବେଳେ ଆମେ ପ୍ରାର୍ଥନା କରିବା ଆରମ୍ଭ କଲୁ, ସେ ପିଲାଟି ବହୁତ ଚିତ୍କାର କଲା, ବହୁତ ଚିତ୍କାର, ଆଉ କହିଲା ମତେ ଯିବା, ମୁଁ ଯିବି, ମତେ ଛାଡିଦିଅ, ମତେ ଛାଡିଦିଅ, ସେ ପ୍ରକାର ଚିତ୍କାର କଲା। ଆଉ ତାର ଯେ ୱାର୍ଡେନ ଥାନ୍ତି ସେ କହିଲେ ଯେ ହଁ ବାବୁ କାଲି ଯିବା ହଷ୍ଟେଲକୁ, ଏବେ ଯିବା ନାହିଁ। ଆଉ ମୁଁ କହିଲି ତାଙ୍କ ନାଁ ଅଜିତ, ମୁଁ କହିଲି ଅଜିତ ବାବୁ ତାକୁ ଏବେ ଏକା ଯିବାକୁ ପଡିବ। ଆଉ ଜାଣିଲୁ ଯେ he is possessed। ଆଉ ତାପରେ ଆଉ ଥରେ ପ୍ରାର୍ଥନା କଲୁ, ଆଉ ବହୁତ ଡେଇଁଲା, ମାନେ ତାକୁ ଧରିବାଟା ମୁସ୍କିଲ ହଉଥାଏ, ବିଛଣାରେ ସେ ପଡିଥାଏ, ଆମେ ସମସ୍ତେ ଥାଉ। ଆଉ ଖାଲି ପ୍ରାର୍ଥନା କଲୁ, ପ୍ରଭୁ ତୁମେ ଦୟା କର, ପ୍ରଭୁ ଏ ବାଳକକୁ ତୁମେ ସ୍ପର୍ଶ କର। ଆଉ ଅନେକ ସମୟ ପରେ ସେ ଫେଣ୍ଟ ହେଇଗଲା, ଆଉ ପଡିଗଲା, ମାନେ ବିଛଣାରେ ତାର ଯୋଉ ଡିଆଁ ଡିଁ କରୁଥିଲା ସେଇଥିରୁ ସେ ତୁନି ହେଇକି ରହିଗଲା। ଆଉ କିଛି ସମୟ ପରେ ମୁଁ ତାକୁ କହିଲି ଟିକେ ପାଣି ଦିଅ ତ ତାକୁ ପିଇବା କହିଲି। ମତେ ଗୋଟେ ଗିନାରେ ପାଣି ଦିଆଗଲା, ମୁଁ କହିଲି ଉଠ ପାଣି ପିଇ। ଯୋଉ ପିଲାଟା 3 ଦିନ ହେଲା ସେ ପ୍ରକାର ଅବସ୍ଥାରେ ଥିଲା, ସେ ପାଣି ପିଇଲା। ଆଉ ମୁଁ ତାକୁ କହିଲି କହ ତ ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ। ଆଉ ସେ ତାକୁ କହିବାକୁ ଆରମ୍ଭ କଲା। ଆଉ ଆମେ ପ୍ରଭୁଙ୍କର ଧନ୍ୟବାଦ ଦେଲୁ ଯେ ପ୍ରଭୁ ସେଇ ପ୍ରକାର ଭାବରେ ତାକୁ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କଲେ। ସେ ପିଲାଟାର ନାମ ବସନ୍ତ, ମୋର ଏବେ ବି ତାର ନାଁ ମନେ ଅଛି। ଆଉ ଏବେ ଯେବେ ବି ମୁଁ ଯାଏ ବସନ୍ତ ଆସେ ମତେ ଦେଖା କରିବାକୁ। ପ୍ରଭୁ ଯୀଶୁ ଯେତେବେଳେ ଲୋକମାନଙ୍କୁ ଦେଖୁଥିଲେ ଦୟାରେ ବିଗଳିତ ହେଉଥିଲେ, ଆଉ ସେ ଦୟାରେ ବିଗଳିତ ତାଙ୍କୁ ଏକ ସାହାଯ୍ୟ କରୁଥିଲା ସେମାନଙ୍କୁ ସୁସ୍ଥତା ଦେବା ପାଇଁ। ପ୍ରଭୁ ଆମମାନଙ୍କୁ ତାଙ୍କୁ ଜାଣିବାର ହେତୁ
से दया तले आम जीवन आसे अन्य मान प्रार्थना करू प्रभु आम प्रार्थना शुणते आउ से दिन प्रभु आश्चर्य भाव से हॉस्पिटल से प्रकार काम करते तार आर दिन मो स्वामी से बलांगीर रोते झारसुगुड़ा से सकाल से पलि आसिले अर्ली मॉर्निंग रे मु एकला थाए आ हठात हॉस्पिटल मत फोन आसला जे डाक्टर से जने रोमन कैथोलिक डॉक्टर थिले आ से मते फोन करी कहले जे आंटी मोर दीटा पेशेंट आपन को पाक जापा चाहूछंती मु कहली कौन पाई आ से माने कहले काली से माने देखिछंती आपण आसी पिला पाई प्रार्थना कले ताकू मु आज रिलीज करूची आ ए माने चाहूछंती आपन को पाक जीवे प्रार्थना पाई मु टिके भयभीत हो गली मु यांको फोन कली ये बलांगीर पहुंची सारी थांती मुझे पचारे तुम ऑफिस बाहर लुणी कैसे कहले नाई नाई मुझे जस्ट बाहर मुझे टिके बसी दियो कहले कौन कथा है नहीं डॉक्टर रोमी दीटा पेशेंट पठाउछंती तांकर हीलिंग पाई प्रार्थना करने को आई कैन नॉट प्रे अलोन आ तमे टिके बसी दियो आमे दी जन मिसी प्रार्थना करबा आ से माने आसिले से मानकर कथा मु बुझिली आ तापरे आमे प्रार्थना कलु आ प्रार्थना परे प्रभु आश्चर्य कर्म साधन कले आ से माने सुस्थ हे हॉस्पिटल को गले आ मते डॉक्टर रोमी फोन करे कहले आंटी मते बोधे पेशेंट देखा को पड़िबनी जते पेशेंट आसीबे आपन को पाख एका पठेई देबे प्रभु गौरव पांतु अनेक थर प्रभु आमान को व्यवहार करती तांकर शक्ति दे वी आर नथिंग मात्र जेते बेला में प्रभु सहित संयुक्त जीवन काटू से आमान को आशीर्वाद करती आ सेति पई मु प्रभु को नाम गौरव करूची आ सेटा होचे मोर साक्ष्य। Praise the Lord.